ଜୟ ଜଗନ୍ନାଥ। ନମସ୍କାର। ଗୁଗୁଲି କିଚେନକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି କେବେ କିଛି ଡିଫରେଣ୍ଟ ଖାଇବାକୁ ଇଚ୍ଛା ହୁଏ, ତେବେ ନିଶ୍ଚୟ ଏଇ ରେସିପିକୁ ଥରେ ଟ୍ରାଏ କରନ୍ତୁ। ଘରେ ଥିବା କିଛି ସାମଗ୍ରୀରେ ଆପଣ କିଛି ୟୁନିକ୍ ରେସିପି ବନେଇ ପାରିବେ। ଏଇ ରେସିପିର ନାଁ ହେଉଛି କ୍ରିସ୍ପି ବ୍ରେଡ଼୍ ଆଳୁ ବଲ୍। ଏହା ପିଲାମାନଙ୍କୁ ଭାରି ଭଲ ଲାଗିବ। ଆପଣ ଥରେ ୟାକୁ ଘରେ ବନେଇଲେ ବାରମ୍ବାର ଇଚ୍ଛା କରିବେ ବନେଇବା ପାଇଁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ଭୁଲିବେନି, ଯାହାଦ୍ୱାରା ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣ ଶୀଘ୍ର ପାଇପାରିବେ। କ୍ରିସ୍ପି ବ୍ରେଡ଼୍ ରୋଲ୍ ବନେଇବାକୁ ଆମକୁ ଏହିସବୁ ସାମଗ୍ରୀ ଦରକାର। ମୁଁ ଦୁଇ ତିନୋଟି ବ୍ରେଡ଼୍ ନେଇଛି, 2ଟି ଆଳୁ ସିଝା ନେଇଛି, ଗୋଟେ ପିଆଜକୁ ଏମିତି କାଟି ନେଇଛି, ରସୁଣ କାଟି ନେଇଛି, ଧନିଆ ପତ୍ର କାଟି ନେଇଛି, କିଛି ଚିଲି ଫ୍ଲେକ୍ସ ନେଇଛି, କର୍ଣ୍ଣଫ୍ଲୋର୍ ନେଇଛି, ବେସନ ନେଇଛି, ସ୍ୱାଦ ହିସାବରେ ଲୁଣ ନେଇଛି। ପ୍ରଥମେ ବ୍ରେଡ଼୍କୁ ଗୁଣ୍ଡ କରିଦେବା, ତ ସବୁ ଗ୍ରାଇଣ୍ଡିଙ୍ଗ କରିଦେବା। ପ୍ରଥମେ ବ୍ରେଡ଼୍କୁ ଗୁଣ୍ଡ କରି ତାକୁ ବ୍ରେଡ଼୍ କ୍ରମ୍ସ କରିନେବା। ତ ମୁଁ ୟାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେଉଛି, ତାପରେ ନେକ୍ସଟ ପ୍ରିପାରେସନ୍ ଆରମ୍ଭ କରିବା। ପ୍ରଥମେ ଆଳୁ ସିଝାକୁ ପୁରା ମ୍ୟାସ୍ କରିନେବା। ଗୋଟେ ମ୍ୟାସରରେ ଆମେ ଆଳୁ ସିଝାକୁ ସବୁ ମ୍ୟାସ୍ କରିନେବା। ଆଳୁ ଆମର ଭଲ ଭାବରେ ମ୍ୟାସ୍ ହେଇଗଲାଣି। ଏବେ ସବୁ ଆଳୁ ଏକାଠି କରିନେବା। ଏବେ ଆମେ ଯେଉଁ ବ୍ରେଡ଼୍ କ୍ରମ୍ସ ବନେଇକି ରଖିଥିଲେ, ତାକୁ ଦେଇଦେବା। କିଛି ବ୍ରେଡ଼୍ କ୍ରମ୍ସ ମୁଁ ରଖିନେଇଛି, ପରେ ୟୁଜ୍ କରିବି। ଏବେ କଟା ପିଆଜକୁ ଦେଇଦେବା। ଏବେ କଟା ରସୁଣକୁ ଦେଇଦେବା। ଏବେ ଚିଲି ଫ୍ଲେକ୍ସ ଦେଇଦେବା। ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ, କିନ୍ତୁ ଦେଲେ ଟିକେ ଭଲ ଲାଗିବ। ଏବେ ଫ୍ରେଶନେସ୍ ପାଇଁ କିଛି ଧନିଆ ପତ୍ର ଦେଇଦେବା। ଏବେ ସ୍ୱାଦ ହିସାବରେ ଲୁଣ ଦେବା। ଏବେ ତାକୁ ଭଲ ଭାବରେ ମିଶାଇ ନେବା। ଏଥିରେ ଆମେ ଜମା ପାଣି ୟୁଜ୍ କରିବାନି, କାରଣ ଆମର ଆଳୁ, ପିଆଜ, ରସୁଣ ଏଥିରେ ସବୁ ଅଳ୍ପ ପାଣି ଥାଏ। ତ ଏଇଥିରେ ହିଁ ତାକୁ ଭଲ ଭାବରେ ଚକଟି ନେବା। ଆମେ ଟୋଟାଲି ବି ପାଣି ଦେବାନି, ପାଣି କିଛି ଆବଶ୍ୟକ ହିଁ ନାହିଁ। ଯଦି ଆପଣଙ୍କର ଦରକାର ପଡ଼େ, ତାହେଲେ ଅଳ୍ପ ଛିଞ୍ଚି ନେବେ, କିନ୍ତୁ ମୁଁ ଭାବୁଛି କିଛି ଆବଶ୍ୟକ ପଡ଼ିବନି। ତାକୁ ଭଲ ଭାବରେ ଏକାଠି ଚକଟି ନେବା। ଭଲ ଭାବରେ ତାକୁ ଚକଟି ସାରିଲିଣି। ମୁଁ ଟୋଟାଲି ପାଣି ୟୁଜ୍ କରିନି। ଏବେ ତାକୁ ଏମିତି ଗୋଲ ଗୋଲ ସେପ୍ରେ ତାକୁ ସବୁ ବନେଇ ନେବା। ଏମିତି ଛୋଟ ଛୋଟ ଗୋଲ ହିସାବରେ ବନେଇ ନେବା। ଆମେ ବେଶୀ ବଡ଼ କରିବାନି, ଯାହାଦ୍ୱାରା ଭିତର ଆମର ସିଝିବନି, କି ବେଶୀ ଛୋଟ ବି କରିବାନି। ଆମେ ଏମିତି ମିଡ଼ିଲ୍ ସାଇଜ୍ର ଛୋଟ ଛୋଟ ବଲ୍ ସବୁ ବନେଇ ନେବା। ମୁଁ ଏବେ ସବୁ ବଲ୍ ଗୁଡ଼ିକ ବନେଇ ନେବି। ମୁଁ ସବୁ ବଲ୍ ଗୁଡ଼ିକ ଏବେ ପୁରାପୁରି ବନେଇ ସାରିଲିଣି। ଏପଟେ ମୁଁ ଗୋଟେ ପ୍ୟାନ୍ରେ ତେଲ ଗରମ କରିଦେଇଛି। ଏବେ ଆମେ ଡୋ ପ୍ରସ୍ତୁତ କରିବା। ତ ସେଥିରେ ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଉଛି। 2 ଚାମଚ ବେସନ ଦେଇଦେଉଛି। ଅଳ୍ପ ଧନିଆ ପତ୍ର ଦେଇଦେଉଛି। ଏବେ କିଛି ଚିଲି ଫ୍ଲେକ୍ସ ଦେଇଦେଉଛି। ଆମେ ସ୍ୱାଦ ହିସାବରେ ଲୁଣ ଦେବା। ଲୁଣ ଆମେ ଆଗରେ ବି ୟୁଜ୍ କରିଛେ, ଆପଣ ଦେଖିକି ଲୁଣ ଦେବା ଆମେ। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ସ୍ମୁଥ୍ ବ୍ୟାଟର୍ ବନେଇ ନେବା। ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ସ୍ମୁଥ୍ ବ୍ୟାଟର୍ ଆକୁ ବନେଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଗୋଟେ ବ୍ୟାଟର୍ ବନେଇ ସାରିଲିଣି। କ୍ରମ୍ସ ବଞ୍ଚେଇକି ରଖିଥିଲି, ଏବେ ତାକୁ ୟୁଜ୍ କରିବା। ଏବେ ଯେଉଁ ମୁଁ ବଲ୍ ବନେଇଥିଲି ତାକୁ ଭଲ ଭାବରେ ଏଇ ବ୍ୟାଟରରେ କୋଟ୍ କରିନେବା। ତାକୁ ଏବେ ତାକୁ ବ୍ରେଡ଼ କ୍ରମ୍ସରେ କୋଟ୍ କରିନେବା ଆଉଥରେ। ଆମେ ଏଇଭଳି ଭାବେ ସବୁ ବଲ୍ ଗୁଡ଼ାକୁ କୋଟ୍ କରିନେବା। ପ୍ରଥମେ ଆମେ ଯେଉଁ ବ୍ୟାଟର ବନେଇଛେ ସେଥିରେ ବୁଡ଼େଇ ଦେବା, ଆଉ ତାପରେ ବ୍ରେଡ଼ କ୍ରମ୍ସରେ ତାକୁ ଗଡ଼ିକି ଏମିତି କୋଟ୍ କରିନେବା। ମୁଁ ସବୁଗୁଡ଼ିକ ଏଇଭଳି ଭାବେ ବନେଇ ନେବି। ମୁଁ ଗୋଟେ ବନେଇକି ଆପଣଙ୍କୁ ଦେଖାଉଛି। କେୟାରଫୁଲି ବନେଇବେ ଯେମିତି ଆମର ବଲ୍ ସେପ୍ ନଷ୍ଟ ନ ହୁଏ। ଦେଖନ୍ତୁ, ମୁଁ ସବୁଗୁଡ଼ିକ ବନେଇ ସାରିଲିଣି। ଏପଟେ ମୋ ତେଲ ବି ପୁରାପୁରି ତାତିଗଲାଣି। ଏବେ ଜାଳ ପୁରା କମ୍ କରିଦେବା ଆଉ ସବୁ ବଲ୍ ଗୁଡ଼ିକୁ ଏବେ ଫ୍ରାଏ କରିନେବା। ଏ ସମୟରେ ଜାଳ ଆମେ ପୁରା କମ୍ ରଖିବା, ନହେଲେ ଆମ ବାହାର ପୋଡ଼ିଯିବ, ଭିତର ପୁରା କଞ୍ଚା ରହିଯିବ। ତେଣୁ ଜାଳ ଆମେ ପୁରା କମ୍ ରଖିବା। ମୁଁ ସବୁ ବଲ୍ ଗୁଡ଼ିକ ଏକାବେଳକେ ଦେଇଦେବି। ଏବେ ଗୋଟେ ସାଇଡ଼୍ ହେଇଗଲାଣି, ତାକୁ କେୟାରଫୁଲି ଆର ସାଇଡ଼୍କି ଲେଉଟେଇ ନେବା। ଏମିତି ଲେଉଟେଇ ଲେଉଟେଇ ତାକୁ ପୁରା ଭଲ ଭାବରେ ଫ୍ରାଏ କରିନେବା। ଏ ସମୟରେ ଆମେ ପୁରା କେୟାରଫୁଲି ତାକୁ ଛାଡ଼ିବା। ଆମେ ଏଇଭଳି ଭାବେ ଏମିତି ଓଲଟେଇ ଓଲଟେଇ 5ରୁ 10 ମିନିଟ୍ ତାକୁ ଭଲ ଭାବରେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ତାକୁ ଛାଣି ନେବା। ତାକୁ ଏପଟ ସେପଟ କରିକି ପୁରା ଭଲ ଭାବରେ ତାକୁ ଛାଣି ନେବା। ଦେଖନ୍ତୁ, ମୋର ବ୍ରେଡ଼ ଆଳୁ କ୍ରିସ୍ପି ବଲ୍ ଗୁଡ଼ିକ ଭଲ ଭାବରେ ହେଇଗଲାଣି। ଏବେ କ୍ରିସ୍ପି ବ୍ରେଡ଼ ପଟାଟୋ ବଲ୍ ଗୁଡ଼ିକ ପୁରାପୁରି ରେଡ଼ି ହେଇଗଲାଣି। ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ପୁରା କେୟାରଫୁଲି ତାକୁ କାଢ଼ି ଆଣିବା ଆମେ। ଦେଖନ୍ତୁ, ଆଖିକି କେତେ ସୁନ୍ଦର ଦିଶୁଛି ମୋ କ୍ରିସ୍ପି ବ୍ରେଡ଼ ପଟାଟୋ ବଲ୍ ଗୁଡ଼ିକ। ଖାଇବାକୁ ବି ସେତିକି ଟେଷ୍ଟି ଲାଗିବ। ଥରେ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣ ଖାଆନ୍ତୁ, ନିଜ ପିଲାମାନଙ୍କୁ, ନିଜ ପରିବାରଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ ସେମାନେ ବାରମ୍ବାର ଇଚ୍ଛା କରିବେ ଖାଇବା ପାଇଁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡ ଆଉ ରିଲେଟିଭ୍ ସାଙ୍ଗେ ସେୟାର କରନ୍ତୁ, ଆଉ କମେଣ୍ଟ କରି କୁହନ୍ତୁ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା।